ମାମୁଁ ଅଜାଙ୍କ ସହିତ ଯାହା ଘଟିଲା ତା ପରଠୁ ଘରେ ପୁରା ଭୟର ବାତାବରଣ ଖେଳି ଯାଇଥିଲା। ମାଉସୀ ପିଲାମାନଙ୍କୁ ନେଇ ଖୁବ୍ ଚିନ୍ତିତ ହୋଇ ପଡ଼ିଥିଲେ। ମଉସାଙ୍କୁ ଫୋନ୍ କରି ସବୁ କଥା କହିଲେ। ମଉସା କହିଲେ, ଜମା ବ୍ୟସ୍ତ ହୁଅନି, ମୁଁ ଏଇ 2-4 ଦିନ ଭିତରେ ଗାଁକୁ ଯାଉଛି। ମଉସାଙ୍କର ଜଣେ ସାଙ୍ଗ ଚଣ୍ଡୀ ସାଧନା କରନ୍ତି। ସେ ଶ୍ମଶାନରେ ମୃତ ବ୍ୟକ୍ତିଙ୍କ ଶବ ଉପରେ ବସି ସାଧନା କରିଥିଲେ। ସେ କହନ୍ତି ସେ କୁଆଡ଼େ ଆତ୍ମାମାନଙ୍କୁ ଡକେଇ ତାଙ୍କ ସହିତ କଥା ହୁଅନ୍ତି। ମଉସା ତାଙ୍କୁ ଦେଖା କରି ସବୁ କଥା କହିଲେ। ସବୁ ଶୁଣି ସେ କହିଲେ, ଠିକ୍ ଅଛି, ମୋତେ 2-3 ଦିନ ସମୟ ଦିଅ, ମୁଁ ଦେଖୁଛି କ'ଣ ହେଉଛି। ହଁ, ଘରେ ଜଣେଇ ଦିଅ ସନ୍ଧ୍ୟା ପରେ କେହି ଯେପରି ଘରୁ ବାହାରକୁ ବାହାରିବେନି। ମଉସା ତାଙ୍କ କଥା ଅନୁସାରେ ଘରେ ଜଣେଇ ଦେଲେ। ମାଉସୀଙ୍କ ଘରେ ସମସ୍ତେ ମାନିକି ରହିଥାନ୍ତି। ଦିନେ ରାତିରେ ମାଉସୀଙ୍କୁ ଝାଡ଼ା ଲାଗିଲା। ମାଉସୀଙ୍କର ଚିନ୍ତା ବଢ଼ିଗଲା, କାରଣ ଲାଟ୍ରିନ୍ ପୁରା ବାଡ଼ିପଟେ ଥିଲା। ବାଡ଼ିପଟକୁ ଏକା ଯିବାକୁ ସାହସ ହେଉନଥିଲା। ଅଜାଙ୍କୁ ଡାକି ପିଲାଙ୍କ ପାଖରେ ବସେଇ ଆଈକୁ ସାଙ୍ଗରେ ଧରି ବାଡ଼ିପଟକୁ ଗଲେ। ବାଡ଼ି କବାଟ ଖୋଲିଲେ। କିଟିକିଟି ଅନ୍ଧାର, ଚନ୍ଦ୍ରର ଝାପ୍ସା କିରଣରେ କିଛି ଦେଖାଯାଉନଥିଲା। ମାଉସୀ ଟର୍ଚ୍ଚ ପକେଇ ଆଈକୁ ସାଙ୍ଗରେ ଧରି ଆଗକୁ ଆଗକୁ ଚାଲିଲେ। କିଛି ପାଦ ଆଗକୁ ଯାଇଛନ୍ତି, ଦେଖିଲେ କିଛି ଦୂରରେ କ'ଣ ଗୋଟେ ଏପଟ ସେପଟ ହେଉଛି। ମାଉସୀ ଭଲ ଭାବରେ ଲକ୍ଷ୍ୟ କଲେ, ସେତେ କିଛି ଜଣାପଡ଼ୁନଥିଲା, କିନ୍ତୁ ଏମିତି ଲାଗୁଥିଲା କେହି ଜଣେ ଯେମିତି ଧଳା ଶାଢ଼ୀ ପିନ୍ଧି ଏପଟ ସେପଟ ବୁଲୁଛି। ତାକୁ ଦେଖି ମାଉସୀ ଝାଡ଼ା ଯିବେ କ'ଣ, ଆଈର ହାତକୁ ଟାଣି ନେଇ ଜଲ୍ଦି ଘର ଭିତରେ ପଶି କବାଟ ଦେଇ ପକେଇଲେ। ଆଈ କହିଲେ, କ'ଣ ହେଲା କିଲୋ, ଝାଡ଼ା ନ ଯାଇ ଏମିତି ଦୌଡ଼ି ପଳେଇ ଆସିଲୁ? ମାଉସୀ କହିଲେ, ଆଲୋ ବୋଉ, ଝାଡ଼ା ଯିବି କ'ଣ, ବାଡ଼ିପଟେ କିଏ ଗୋଟେ ବୁଲୁଛି। ଆଈ ବଡ଼ ବଡ଼ ଆଖି କରି କହିଲେ, ଆଲୋ କିଏ ବୁଲୁଛି, ମଣିଷ ନା ଭୂତ ନା ପ୍ରେତ ବୁଲୁଛି? ମାଉସୀ ଆଉ କିଛି ନ କହି ଆଈକୁ ନେଇ ପିଲାଙ୍କ ପାଖକୁ ଚାଲିଗଲେ। ସେଦିନ ରାତିରେ ଆଈ ମାଉସୀ 2 ଜଣଙ୍କୁ ନିଦ ହେଲାନି। ସେମିତି ବସି ବସି ଗୁରୁଙ୍କ ନାମ କରି କରି ରାତି ପାହିଲା। ତା ପରଦିନ 10ଟା ବେଳକୁ ମଉସା ଆଉ ସେ ସାଧକ ଜଣକ ଆସି ପହଞ୍ଚିଲେ। ମାଉସୀ ସେଦିନ ରାତିରେ ବାଡ଼ିପଟେ କାହାକୁ ଦେଖିଥିବା କଥା କହିଲେ। ସାଧକ ଜଣକ ଘରର ଚାରିପଟେ ଆଖି ବୁଲଉ ବୁଲଉ କହିଲେ, ବ୍ୟସ୍ତ ହୁଅନ୍ତୁନି, ସେ କୌଣସି ଖରାପ ଆତ୍ମା ନୁହେଁ। ମାଉସୀ କହିଲେ, ଆପଣ କେମିତି ଜାଣିଲେ କଥା? ସାଧକ କହିଲେ, ମୁଁ ତ ତାକୁ ପଠେଇଥିଲି। ମାଉସୀ କହିଲେ, ମାନେ? ସାଧକ କହିଲେ, ରମେଶ ବାବୁଙ୍କ ଠାରୁ ସବୁ ଶୁଣିବା ପରେ ଏଠି କ'ଣ ଚାଲିଛି, କିଏ ଏଠି ଏମିତି କାମ ସବୁ କରୁଛି, ଏସବୁ ଜାଣିବା ପାଇଁ ମୁଁ ଗୋଟେ ଆତ୍ମାକୁ ପଠେଇଥିଲି। ସେଥିପାଇଁ ମୁଁ ରମେଶ ବାବୁଙ୍କୁ 3 ଦିନ ସମୟ ମାଗିଥିଲି। ସେ ଆତ୍ମାଟି 3 ଦିନ ରାତିଯାକ ଆପଣଙ୍କ ଘର ଚାରିପଟେ ଘୁରି ବୁଲୁଥିଲା। କାଲି ରାତିରେ ସେ ଏଠୁ ଯାଇ ମୋତେ ସବୁ କିଛି କହିଦେଇଛି। ଆପଣମାନେ କିଛି କରନ୍ତୁନି, ଏବେ ସବୁ ଠିକ୍ ହେଇଯିବ। ଏତିକି କହି ସେ ସିନ୍ଦୁରରେ ଏକ ସୁରକ୍ଷା ବଳୟ ତିଆରି କରି ସବୁ ଘର ଲୋକଙ୍କୁ ତା ଭିତରେ ରଖି କହିଲେ, କିଛି ବି ହେଉ, ଆପଣମାନେ କେହି ସୁରକ୍ଷା ବଳୟ ଡେଇଁ ବାହାରକୁ ଆସିବେ ନାହିଁ। ଅଜା, ଆଈ, ମଉସା, ମାଉସୀ ପିଲାମାନଙ୍କୁ ଧରି ସେ ସୁରକ୍ଷା ବଳୟ ଭିତରେ ବସି ଗୁରୁଙ୍କ ନାମ କରିବାରେ ଲାଗି ପଡ଼ିଲେ। ସେତେବେଳକୁ ଆତ୍ମାର ଉତ୍ପାତ ଆରମ୍ଭ ହୋଇସାରିଥିଲା। ଇଟା ପଥର ଦୁମ୍ ଦାମ୍ ତଳେ ପଡ଼ୁଥାଏ। ଘର ଜିନିଷପତ୍ର ଉପରକୁ ଉଠି ଦୁମ୍ କିନା ତଳେ ପଡ଼ୁଥାଏ। ବାସନକୁସନ ଝଣ ଝଣ ହେଇ କାନ୍ଥରେ ମାଡ଼ ହୋଇ ତଳେ ଫୋପାଡ଼ି ହୋଇ ପଡ଼ୁଥାଏ। ଏସବୁ ଦେଖି ସମସ୍ତେ ଭୟରେ ଥରୁଥାନ୍ତି, କିନ୍ତୁ ସାଧକ ଜଣକ ସମସ୍ତଙ୍କୁ ଧୈର୍ଯ୍ୟ ଧରିବା ପାଇଁ କହି ନିଜ ଥଳିରୁ ବିଭିନ୍ନ ରଙ୍ଗର ମୁରୁଜ ବାହାର କରି ବିରାଟ ବଡ଼ କୋଠି କଟିଲେ। କୋଠିର ମଝିରେ ଏକ କଳା ପଥର ମୂର୍ତ୍ତି ପରି କିଛି ଗୋଟେ ରଖିଲେ। ତା ଉପରେ ସିନ୍ଦୁର ଦେଇ ମନ୍ଦାର ଫୁଲ ମାଳ ପକାଇଲେ। ତା ସାମ୍ନାରେ ଗୋଟେ ଲେମ୍ବୁ ରଖି ତା ଉପରେ କିଛି ସିନ୍ଦୁର ଆଉ ଚାଉଳ ପକାଇଲେ। ନିଜର ଡାହାଣ ପଟେ ଗୋଟେ ବେତ ଓ ବାମ ପଟେ ଗୋଟେ ଝାଡ଼ୁ ରଖିଲେ ଏବଂ ମନକୁ ମନ ମନ୍ତ୍ର ପଢ଼ିବାକୁ ଲାଗିଲେ। ଆତ୍ମା ବିଭିନ୍ନ ଉପାୟରେ ଭୟ ଦେଖାଇ ସାଧକକୁ ରୋକିବାକୁ ଚେଷ୍ଟା କରୁଥାଏ, କିନ୍ତୁ ସାଧକ ଜଣକର ସେଥିପ୍ରତି ତିଳେ ହେଲେ ଭ୍ରୂକ୍ଷେପ ନ କରି ନିଜ ପୂଜା ପାଠ କରି ଚାଲିଥାନ୍ତି। ଏଇ ସମୟରେ ପଡ଼ିଶା ଘରର ଝିଅ କେତକୀ ଆଈକୁ ଡାକି ଡାକି ଘର ଭିତରକୁ ପଶି ଆସି ପଚାରିଲା, ଜେଜେମା, ଜେଜେମା, ତମ ଘରେ କ'ଣ ହେଉଛି କି? ଏମିତି ଖଡ଼ ଖଡ଼ ଧଡ଼ ଧଡ଼ କ'ଣ ହେଉଛି? କେତକୀକୁ ଦେଖି ଆଈ ଚିଲ୍ଲେଇ କହିଲା, ଏ କେତକୀ, ତୁ ଘରକୁ ଯା, ପରେ ଆସିବୁ। କେତକୀ କିଛି ବୁଝି ନ ପାରି ଖାଲି ଚାରିଆଡ଼କୁ ଚାହୁଁଥାଏ। ସାଧକ କିଛି କହିବାକୁ ଯାଉଛନ୍ତି ଦେଖିଲେ ସେ ଝିଅ ତଳକୁ ମୁହଁ କରି ଠିଆ ହେଇଛି।
ତା କେଶ ସବୁ ତା ମୁହଁ ଉପରେ ପଡ଼ି ଆଗ ପଟକୁ ଝୁଲି ରହିଛି। ଆଈ ତାକୁ କେତକୀ ଏଇ କେତକୀ କହି କେତେ ଡାକୁଥାନ୍ତି, କିନ୍ତୁ କେତକୀ କିଛି ନ ଶୁଣି ସେମିତି ଠିଆ ହୋଇଥାଏ। ସାଧକ ତାକୁ କିଛି ସମୟ ଚାହିଁଲେ, ତାପରେ ମନ୍ତୁରା ପାଣି ଆଞ୍ଜୁଳେ ତା ଉପରକୁ ଛାଟିଦେଲେ। ପାଣି ପଡ଼ିବା କ୍ଷଣି ସେ ଯେମିତି ଚିହିଁକି ଉଠିଲା। ଆଖି ତରାଟି ଦାନ୍ତ କଡ଼ମର କରି ହୁଁ ହୁଁ ଗର୍ଜନ କରି ସମସ୍ତଙ୍କୁ ଚାହୁଁଥାଏ। ସାଧକ ଜାଣିଗଲେ ଯେ ସେ ଆତ୍ମା କେତକୀ ଦେହରେ ପ୍ରବେଶ କରି ସାରିଛି। ସେ ହାତରେ ବେତ ଧରି ବସିବା ଜାଗାରେ ଉଠି ଆସି ତା ସାମ୍ନାରେ ଠିଆ ହେଇ ତାକୁ କୋଠି ଭିତରେ ଯାଇ ବସିବାକୁ କହିଲେ। ସେ କିନ୍ତୁ ସେମିତି ଗର୍ଜନ କରୁଥାଏ। ସାଧକ ତାକୁ 2-4 ଥର ଚଢ଼ା ଗଳାରେ ବସିବା ପାଇଁ କହିଲେ, ସେ କିନ୍ତୁ ଶୁଣିଲାନି। ସାଧକ ଏଥର ବେତରେ 2 ପାହାର ବସେଇ ଦେବାରୁ ସେ ଚିଲେଇ ଉଠି ଯାଇ କୋଠରୀ ଭିତରେ ବସିଲା। ସାଧକ ତା ଉପରକୁ କିଛି ଚାଉଳ ଫୋପାଡ଼ି ଦେଇ ପଚାରିଲେ, କହ କହ ତୁ କିଏ ଆଉ କେଉଁଠୁ ଆସିଛୁ? ସେ ଆତ୍ମା କିଛି କହିଲାନି, ଖାଲି ବଡ଼ ବଡ଼ ଆଖିରେ ମାଉସୀଙ୍କୁ ଚାହୁଁଥିଲା।